ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା କାଳିଆପାଟ ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ 1998 ମସିହାର ଛାତ୍ରଛାତ୍ରୀମାନେ ଫୁଲ ତୋଡ଼ା ଦେଇ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦ ଅନୁଭବ କରିଥିଲେ, କାରଣ ଜୀବନରେ ଯେତେ ସାଙ୍ଗସାଥୀ ଆସନ୍ତୁ ହେଲେ ସ୍କୁଲ ସମୟର ବନ୍ଧୁ ସମସ୍ତଙ୍କ ଠୁଇଁ ନିଆରା। ତେଣୁ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳି ଯାଇଥିଲା ଖୁସିର ଲହରୀ। ଆପଣ ପରିଚୟଟା ଦେବେ? ରମେଶ କୁମାର ବେହେରା, ପୁରାତନ ଛାତ୍ର କାଳିଆପାଟ ହାଇସ୍କୁଲ, 1998। ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି ସେ ବିଷୟରେ କ'ଣ କହିବେ? ବନ୍ଧୁ ମିଳନ ତ ବହୁତ ପୁରାତନ ପ୍ରକ୍ରିୟା। ବନ୍ଧୁ ଶବ୍ଦର ଅର୍ଥ ବହୁତ ପୁରାତନ, ଆମ ସମାଜ ପାଇଁ, ଆମ ସଂସ୍କୃତି ପାଇଁ, ଆମ ଓଡ଼ିଶାର ଇତିହାସ, ଆମ ଭାରତର ସଂସ୍କୃତି ପାଇଁ କୃଷ୍ଣ ସୁଦାମର ସମ୍ପର୍କ। ତେଣୁ ଏ ବନ୍ଧୁ କେବଳ ଆମ ଛାତ୍ରଛାତ୍ରୀ ଉନ୍ନୟ କରିନୁ, ଶିକ୍ଷକମାନେ ବି ସେତେବେଳେ ଆମର ବନ୍ଧୁ ଥିଲେ, ଯିଏକି ବନ୍ଧୁ ଆମମାନଙ୍କୁ ବନ୍ଧୁତ୍ୱ ଭଳି ପୂର୍ଣ୍ଣ ବ୍ୟବହାର କରି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ସାହସ ଦେଇଛନ୍ତି। ଆମମାନଙ୍କୁ ସମାଜରେ ଆଜି ଠିଆ କରିବା ପାଇଁ ସେ ରାହା ଯୋଗାଇ ଦେଇଛନ୍ତି। ତେଣୁ ସେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ବନ୍ଧୁ ମିଳନ ଉତ୍ସବର ଆୟୋଜନ ଏକ ନିଆରା ପ୍ରୟାସ କରିଥିଲା ଆମ ଗଠନ ଏମିତି। ଯୁବପିଢ଼ି ଏବଂ ଏ ଅଞ୍ଚଳକୁ କ'ଣ କହିବେ? ଯୁବପିଢ଼ିମାନଙ୍କୁ ଏହା କହିବି, ଏଇ ମେସେଜ୍ ଦେବାକୁ ଚାହିଁବି, ଆମର ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯଦି ନିବିଡ଼ତା ବନ୍ଧୁତା ଏମିତି ବଢ଼ି ବଜାୟ ରହିବ, ତାହେଲେ ନିଶ୍ଚିନ୍ତ ଆମ ଯୁଗ, ଆମ ସମାଜ ଆଗକୁ ଆଗକୁ ନିଶ୍ଚିନ୍ତ ପ୍ରଗତି କରିବ। ତେଣୁ ଶିଖିବା ପାଇଁ ହେଲେ ଶିକ୍ଷକମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ନିହାତି ଆବଶ୍ୟକ। କଳା ସଂସ୍କୃତି ଭରା ଏଇ ଗୋପିଆକୁଦ ଅଞ୍ଚଳ ଏବଂ କାଳିଆପଟ ଗ୍ରାମ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ଭିତରେ କ'ଣ କ'ଣ କେଉଁ କେଉଁ ନିଯୁକ୍ତି ଏବଂ କଳାକାର ଅଛନ୍ତି କି ନାହିଁ? ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ସରକାରୀ ବେସରକାରୀ ସ୍ତରରେ ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି, ଏହି ଅଞ୍ଚଳର ନାଁ ରଖିଛନ୍ତି। ତେଣୁ ଆମର ଭାରତର ଇଣ୍ଡିଆନ ଆର୍ମିରେ ମଧ୍ୟ ଜଣେ ଗେଜେଟେଡ୍ ଅଫିସର ଭାବେ ଆମ ବ୍ୟାଚ୍ର ଜଣେ ସାଙ୍ଗ ଆମର ଅଛି ସତ୍ୟରଞ୍ଜନ ରାଉତ, ଆଉ ଆମ ବ୍ୟାଚ୍ରୁ ବହୁତ ଶିକ୍ଷକ ଓ ଇଞ୍ଜିନିୟର ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ର ଇଞ୍ଜିନିୟର, ଆମର ଓଡ଼ିଶା ସରକାରଙ୍କର ବ୍ଲକର ଇଞ୍ଜିନିୟର, ବହୁତ ସରକାରୀ ବେସରକାରୀ ସ୍ତରରେ କର୍ମରତ। ନମସ୍କାର, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ମୁଁ ସନ୍ତୋଷ, ଜିଲ୍ଲା ଜଗତସିଂହପୁର, କାଳିଆପାଟ ଉଚ୍ଚ ବିଦ୍ୟାଳୟର 1998 ବ୍ୟାଚ୍ର ବନ୍ଧୁ ମିଳନ। ବାସ୍ତବରେ ବନ୍ଧୁ ଏମିତି ହେବା ଦରକାର, କୃଷ୍ଣ ସୁଦାମ ହରି ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ବାନ୍ଧବୀ ଅଛନ୍ତି। କ'ଣ କହିବେ ଆପଣ ପରିଚୟ ଦେବେ? ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଯେ ବନ୍ଧୁ ମିଳନ କ'ଣ ଆପଣ ଦେଖିଲେ? ବନ୍ଧୁ ଆପଣ ଯଦି କହୁଥିବେ ସିଧା ଜଣେ ବାନ୍ଧବୀ କହିଲେ, କିନ୍ତୁ ଭାବବିହଳ ହେଇକିରି ଏବଂ ସାର୍ଙ୍କର ଏବଂ ଶିଷ୍ୟ ଗୁରୁ ଶିଷ୍ୟ ଏବଂ କେଦାର ଏବଂ ତାଙ୍କର ଯେଉଁ ସମ୍ପର୍କ ଏବଂ ଭାବବିହଳରେ ସେମାନେ ତାଙ୍କର ମନର କଥା ଯେଉଁ ବଖାଣିଛନ୍ତି ଆମ ପାଖରେ, ଜଣେ ଯୁବପିଢ଼ି ବ୍ୟସ୍ତ ଗୁରୁକୁ ଜଣେ ଯୁବକ ଅଛନ୍ତି, ଶିବ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆଜି ଯେଉଁ ବନ୍ଧୁ ବାବୁ ଆଗାମୀ ଦିନ କ'ଣ ବଢ଼ିଆ କହୁଛନ୍ତି, କହିଲେ ବଢ଼ିଆ କହୁଛନ୍ତି, ପୁରା ମିଲିଆ ଆଉ କ'ଣ।
ବାସ୍ତବରେ ଏଇ ଯେଉଁ ଯୁବକମାନଙ୍କର ଆଜି ଚେଷ୍ଟା ଏବଂ ଯୁବକମାନଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଯେଉଁ ପ୍ରତିଭା ବାସ୍ତବରେ ଭବିଷ୍ୟତକୁ ଏମାନଙ୍କୁ ଏକଜୁଟ୍ କରିକିରି ଆଗାମୀ ଦିନରେ କିଛି ନା କିଛି ଭଲ କାମ କରିବେ, ଡେଭଲପମେଣ୍ଟ କରିବେ ଏବଂ ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ବଜାୟ ରଖିବେ ବୋଲି ଆମେ କହୁଛୁ। ଜନତାଙ୍କର ମତ କେବଳ ଆମେ ନିଯୁକ୍ତି ମାତ୍ର ରହୁଛି। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।